ସାର୍ ଆପଣଙ୍କ ପୁଅ ମୋତେ ପଠେଇଥିଲେ ଆପଣ ମ୍ୟୁନିସିପାଲିଟି ଅଫିସରେ ଛାଡ଼ିବା ପାଇଁ। କାହିଁ? ମୁଁ କ'ଣ ଘରର ଅଳିଆ ନା ବୁଲା କୁକୁର? ନାଇଁ, ଏ ଅଟୋବାଲା ତା ଘରୁ ମଲେଇ ମରା ଚା ପିଇକି କାମକୁ ଆସିଲାଣି। ହେଲେ ଯା, ମୋତେ ଟୋପାଏ ନାଲି ଚା ବି ମିଳିଲାନି କି ଟିଫିନ୍ ବି ଏଯାଏ ତିଆରି ହେଲାନି। 20 ବର୍ଷ କାଳ ସରକାରୀ ଚାକିରି କଲା ପରେ ବି କାମର ରୁଟିନ୍ଟା ତମେ ଠିକ୍ସେ ତିଆରି କରିପାରିଲନି। ସାର୍, ସେ ସ୍ତ୍ରୀ ଲୋକ ଅଟୋବାଲାର ହଉ କି ଅଫିସରର, ସବୁ ଗୋଟେ ଗୋଟେ ବାର ଲାଇଟ୍, ଯେତେ ସୁଇଚ୍ ମାରୁଥା ଡେରିରେ ଜଳିବେ, ଆଉ ଯେତେ ପାର୍ଟି କରୁଥା ଖାଲି ଗାଲେଇକି ଶୁଣୁଥିବେ। ଏତେ କାହିଁ ଆଗଚଲା କଥା କହୁଛୁ? ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା, ତୁ କାହିଁକି କବାବରେ ହାଡ଼ି ହଉଛୁ? ଯେତିକିରେ ଲୋକ ସେତିକିରେ ରହ। ଆରେ ଚା ତିଆରି ହେଲା ନା ନାହିଁ? ନଉଚି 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 ବାବା, କାହିଁକି ରଡ଼ି ଛାଡ଼ୁଛ? ନିଅ ନିଅ ଫାଇଲ ନିଅ, ଟାଇମ ହେଇଗଲାଣି, ଯାଅ ଅଟୋରେ ବସିବ ଯାଅ। ତା ମାନେ ଆପଣ ତୋର କାହିଁକି ଶନିପାତ ହଉଛି? ମିଟର ଡାଉନ କରି ଶୀଘ୍ର ଷ୍ଟାର୍ଟ ମାର। ଶୁଣ, ଫ୍ରିଜରେ ମାଛ ତରକାରୀ ଅଛି, କାଢିବ, ବାପ ପୁଅ ଖାଇବ, ମୁଁ ଆସୁଛି। ମା ମୋ ଗେଲୁ ମୋ ଧନ ମୋ ସୁନ। ଛାଡ଼, ମୁଁ ଲେଟ୍ ହେଇଗଲାଣି, ଯିବି। ମା ମୁଁ ଇଞ୍ଜିନିୟର ହେଇଗଲି। ବଢିଆ ଅଛ, ତୋ ବାପାକୁ ଶୁଣା। ଆରେ ମା, ମୁଁ ସତରେ ଇଞ୍ଜିନିୟର ହେଇଗଲି। ହଁ ସତ କହୁଛୁ? ହଁ ତୁ ପାସ୍ କରିଛୁ? ହଁ ମା। ତା ମାନେ ତୋ ପାଠ ସରିଗଲା। ଏନା ସାରା ଜୀବନ ପାଠପଢ଼ାକୁ ଗୁଡ୍ ବାଏ। ତା ଲାଗକୁ ତୋର କ'ଣ ପ୍ଲାନ? ପାଠପଢ଼ା ସରିଲା ପରେ ଏଇଟା ଏମିତି ଗୋଟିଏ ପଞ୍ଚ ଯୋଉଟା ସବୁ ଖୁସିକୁ ବିସର୍ଜନ କରିଦିଏ। ଖାଲି ଗୋଟିଏ କଥା, ଆଗକୁ କ'ଣ କରିବୁ? ଠିକ ଅଛି, ତୁ ଭାବୁଥା, ମୁଁ ଅଫିସରୁ ଫେରିଲା ପରେ ଆରାମରେ ବସି କଥାବାର୍ତ୍ତା ହବା। ସିଗରେଟ୍ ବାସ୍ନା ଏ ଟୋକାଟା ଚାରି ପାଞ୍ଜିରୁ ଗଲା। ତମରି ପାଇଁ ଲଗଉଥିଲି ମ। ଶୁଣିଲି ତୁ କୁଆଡେ ଇଞ୍ଜିନିୟର ହେଇଗଲୁ? ଯୋଉଟା କରିବା ପାଇଁ ଯାଇଛ ମନ ଧ୍ୟାନ ଦେଇକି କରୁନ। ବଢିଆ ହେଲା, ଆଉ ମୁଁ ଗୋଟେ ଇଞ୍ଜିନିୟର ବାପ ହେଇଗଲି। ଆଚ୍ଛା, ଆଗକୁ ତୋର ପ୍ଲାନିଂ କ'ଣ? ଆଗକୁ ଆଗକୁ ଗୋଟେ ବଢିଆ ପ୍ଲାନ୍ଟେ କରିଛି। ପାଣି ଟାଙ୍କିର ମେନ୍ ସୁଇଚ୍ଟା ବନ୍ଦ କରିଦେବି ବୋଲି ଭାବିଛି। ଆରେ ଆରେ, ପାଣିଟା ବନ୍ଦ କରନା, ମେଟେରିଆଲ ବାହାର ସାରିଲାଣି, ହଇରାଣ ହେଇଯିବି। ଇଞ୍ଜିନିୟର ହେଲୁ, ଆଗକୁ କ'ଣ କରିବୁ ସେ କଥା ଚିନ୍ତା କର। ଆଗକୁ ଆଗକୁ କ'ଣ କରିବି? ମାଓବାଦୀ ଜଏନ୍ କରିବି। କ'ଣଟା କରିବ? ପାଖଳ।